ଆସିଛି। ଜଣେ ମୂଲ ଲାଗୁଥିବା ବାପର ପୁଅ ମୁଁ। ସକାଳୁ ଚାଉଳ ପୂଜା ମୁଠେ ପାଟିରେ ପକେଇକି ସ୍କୁଲକୁ ଯାଏ। ସ୍କୁଲରୁ ଫେରି ଚୁଲିରେ ଗୋଡ଼ ମାରେ। ଯଦି ଚୁଲି ମୁଣ୍ଡ ଗରମ ଲାଗେ ତାହେଲେ ବୋଉକୁ ଖାଇବାକୁ କହେ, ନହେଲେ ପାଣି ଗିଲାସେ ପିଇ ଦେଇ ଭୋକକୁ ମାରିଦିଏ। ମୋ ବାପା କାମକୁ ଯାଆନ୍ତି ଯେ ରାତି ଅଧରେ ଅଟା ଅଧ କିଲେ ନହେଲେ ଚାଉଳ ଅଧ କିଲେ ନେଇକି ଆସନ୍ତି। ବେଳେ ବେଳେ ଏମିତି ବି ହୁଏ ବାପା ଆସନ୍ତିନି। ମୋ ବୋଉ କହେ, ବାପାରେ ତୋ ବାପାକୁ ବୋଧେ ଆଜି କାମ ମିଳିଲାନି, ଚାଲେ ମା ପୁଅ କଳସୀରୁ ପାଣି ଲେଖାଏ ପିଇ ଦେଇକି ଶୋଇ ପଡ଼ିବା। ବହୁତ କଷ୍ଟ ଲାଗିছে।